আরএসএস মুখ্য মোহন ভাগবতঙ্କ বড় বয়ান। মোদীଙ୍କୁ ଚେତାଇବା ସହ ଉପଦେଶ ଦେଲେ ମୋହନ ଭାଗବତ। ଜୀବନରେ ଯଥାସମ୍ଭବ ଭଲ କାମ କରିବାକୁ ଚେଷ୍ଟା କରିବା ଉଚିତ। ସେ ଆମକୁ ଭଗବାନ ମାନିବୁ କି ନାହିଁ ତାହା ଜନତା ଜନାର୍ଦ୍ଦନ ହିଁ ସ୍ଥିର କରନ୍ତି। ସିଧାସଳଖ ଦେଶର ମୁଖିଆଙ୍କୁ ବାଣ ମାରିବା ସହ ବହେ ବର୍ଷିଲେ, ତା ସହିତ କଡ଼ା ଚେତାବନୀ ଶୁଣାଇବା ସହ ଆଗାମୀ ଭବିଷ୍ୟତ ପାଇଁ ଗୁରୁମନ୍ତ୍ର ବି ଦେଲେ। ହଁ ଆଜ୍ଞା, ଶଙ୍କର ଦିନକରଙ୍କ ଶତାବ୍ଦୀ କାର୍ଯ୍ୟକ୍ରମରେ ଯୋଗଦେଇ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଗଠନ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ବଡ଼ ବୟାନ ଦେଇଛନ୍ତି, ଯାହାକୁ ନେଇ ଜାତୀୟ ରାଜନୀତି ଜୋର ଧରିଛି। ଆରଏସ୍ଏସ୍ ମୁଖ୍ୟ କହିଛନ୍ତି, ଆପଣ ନିଜ ଦାୟିତ୍ୱରେ ଭଲ ପ୍ରଦର୍ଶନ କରିଛନ୍ତି କି ନାହିଁ ତାହା ଲୋକେ ବିଚାର କରନ୍ତି। ସେ ଆମକୁ ଭଗବାନ ମାନିବୁ କି ନାହିଁ ତାହା ଜନତା ଜନାର୍ଦ୍ଦନ ହିଁ ସ୍ଥିର କରନ୍ତି। ଶଙ୍କର ଦିନକର 1971 ପର୍ଯ୍ୟନ୍ତ ମଣିପୁରରେ ପିଲାମାନଙ୍କର ଶିକ୍ଷା ଉପରେ ଧ୍ୟାନ ଦେଇଥିଲେ ଏବଂ ଛାତ୍ରମାନଙ୍କୁ ମହାରାଷ୍ଟ୍ରକୁ ଆଣି ସେମାନଙ୍କ ରହିବା ପାଇଁ ବ୍ୟବସ୍ଥା କରିଥିଲେ। ଭାଗବତ ଆହୁରି କହିଛନ୍ତି ଯେ ଜୀବନରେ ଯଥାସମ୍ଭବ ଭଲ କାମ କରିବାକୁ ଚେଷ୍ଟା କରିବା ଉଚିତ। ଆମେ ଭଲ କାମ କରି ସମସ୍ତଙ୍କଠାରେ ପ୍ରିୟ ପାତ୍ର ହୋଇପାରିବା କି ନାହିଁ ତାହା କାର୍ଯ୍ୟ ଦ୍ୱାରା ଜଣାପଡ଼େ। କାର୍ଯ୍ୟ ମାଧ୍ୟମରେ ଆପଣ ଜଣେ ସମ୍ମାନିତ ବ୍ୟକ୍ତି ହୋଇପାରିବେ, କିନ୍ତୁ ଆମେ ସେହି ସ୍ତରରେ ପହଞ୍ଚିଛୁ କି ନାହିଁ ତାହା ଅନ୍ୟମାନଙ୍କ ଦ୍ୱାରା ସ୍ଥିର ହୋଇଥାଏ, ନିଜେ ନୁହେଁ। କିନ୍ତୁ ଆମେ ଏହା ଘୋଷଣା କରିବା ଉଚିତ ନୁହେଁ ଯେ ଆମେ ଭଗବାନ ହେବୁ ନା ନାହିଁ। ଆଉ ଏକଥା ନେଇ ଜାତୀୟ ରାଜନୀତି ବେଶ ସରଗରମ ହୋଇଥିବା ବେଳେ ବିରୋଧୀ ଶିବିରରେ ନାନା ରକମର ଟୁପୁରୁଟାପର ଚାଲିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ। ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ। ଆମକୁ ଦେଖନ୍ତୁ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।